ଏଗୁଡ଼ା ଭିଡ଼ିଓ କରେ କେତେ ସୁନ୍ଦର ଭିଉ ଆସିଛି। अरे ऐसा कर रहे हैं। वाह ରହିବ ଏଇନା ଲୋକଡ଼ା ଆମ ଲୋକଡ଼ା କାଲୁଆ ମାରି ହେଇଛି କାଲୁଆ ମାରି ହେଇଛି। रेडी कर राइड होला जब झरना दीदी कौन झरना का कौन रे झरना झरना पानी मगर मसाला
ଦଶହରା ହେଉଛି କିନ୍ତୁ ଆମର ଆଇଁଷ କରାହେଉଛି ନା ଆମ ଆଇଁଷ କରିବା ଆମକୁ ଦେଇଦେବେ ନାଇଁ ଥାଉ ବାବା ତାପରେ ବାଟରେ ଆଇଁଷ ଟିକେ ଲଗାଉ ହଁ ରେ ବାଙ୍କୁଲୁ ବେଶିଆ ଭଲ ଲାଗେ ଭିଡ଼ିଓ ଫଟୋ ସମସ୍ତେ ସେଣ୍ଡ କରୁଥିଲା ଭିଡ଼ିଓ ଗାଁ ନାହିଁ ହବ ଗାଁ ଗଲା ଯାଇ मौल मौल पड़ा हाँ मौल पड़ा हेलो मॉडल बंद नहीं से मैंने जाम कर आमपुर मैंने आमपुर हाँ आमपुर ରହିବ ଭାଇ ରହିବ ନା ରୁହ
টাকা কে